ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କର ଆଜି ହେଉଛି 91ତମ ଜୟନ୍ତୀ। ଏହି ଜୟନ୍ତୀ କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହୋଇଛି ଆମର ପ୍ରଦର୍ଶନୀ ଉଦ୍ଘାଟନରୁ। ଆମେ ଏବେ ଦିବସବ୍ୟାପୀ କାର୍ଯ୍ୟକ୍ରମରେ ପ୍ରଦ୍ୟୁମ୍ନ ବଳ ସମ୍ମାନ ମଧ୍ୟ ପ୍ରଦାନ କରିଛୁ। ଚଳିତ ବର୍ଷର ବିଶିଷ୍ଟ ଗାନ୍ଧୀବାଦୀ ସର୍ବୋଦୟ କର୍ମୀ କୋରାପୁଟର କୃଷ୍ଣ ସିଂହଙ୍କୁ ପ୍ରଦ୍ୟୁମ୍ନ ବଳ ସ୍ମାରକୀ ସମ୍ମାନ ଦିଆଯାଉଛି ଏବଂ ପ୍ରଦ୍ୟୁମ୍ନ ବଳ ସେବା ଏବଂ ପ୍ରତିଭା ସମ୍ମାନରେ ବହୁ ଅଧିକାରୀ ଓଡ଼ିଶା ସାରା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରିତ କରି ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡ଼ୁ ଓ ଅନ୍ୟାନ୍ୟ ଅତିଥିମାନେ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଗାନ୍ଧୀବାଦୀ ଜନନେତା ଜନ ଆନ୍ଦୋଳନର କର୍ମୀ ଖେଳାଳି ସାମ୍ବାଦିକ ସମସ୍ତେ ସମ୍ମିଳିତ ହୋଇଛନ୍ତି ଆଜି ଏହି ଦିନଟିକୁ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ଭାବେ ପାଳନ କରିବା ଲାଗି। ପ୍ରଦ୍ୟୁମ୍ନ ବଳଙ୍କର ସାମ୍ବାଦିକତା ଏକ ନିଆରା ଧର୍ମୀ ଥିଲା। ମୁଁ କହୁଥିଲି ମୂଲ୍ୟବୋଧ ଏବଂ ସାଲିସ୍ ବିହୀନ ସାମ୍ବାଦିକତା ଓଡ଼ିଶାରେ ବୋଧେ ଆଉ କାହାଠାରେ ଆପଣମାନେ ପାଇବେନି। ଆମେ ମଧ୍ୟ ସେ ସାମ୍ବାଦିକତା ସେ ମୂଲ୍ୟବୋଧକୁ କେତେ ରଖିପାରିଛୁ ପ୍ରଗତି ପକ୍ଷରୁ ତାହା କହିବା ଧୃତଟା ହେବ। କାରଣ ପ୍ରଦ୍ୟୁମ୍ନ ବଳ କେଉଁଥିରେ ସାଲିସ୍ କରୁନଥିଲେ। ଯଦି ଆମେ ସାମ୍ବାଦିକତା କ୍ଷେତ୍ରକୁ ଦେଖିବା ଅତୀତରେ ବହୁ ଘଟଣା ଓଡ଼ିଶାର ଯେଉଁ ଘଟଣାରେ ପ୍ରଗତିବାଦୀ ପର୍ଦ୍ଦାଫାସ କରିଛି, ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଛି, ବ୍ୟବସ୍ଥା ବିରୋଧରେ ଲଢ଼ିଛି, ସେଥିପାଇଁ ପ୍ରଦ୍ୟୁମ୍ନ ବଳ ପ୍ରସିଦ୍ଧ। ଯେ ଆଜି ବି ମନେ ପକାଉଛନ୍ତି ସମସ୍ତେ ତାଙ୍କର ମୂଲ୍ୟବୋଧ ଏବଂ ସାଲିସ୍ ବିହୀନ ସାମ୍ବାଦିକତା ଏବଂ ରାଜନୀତି ପାଇଁ। ପ୍ରଗତିବାଦୀର ବାର୍ଷିକ ସମାରୋହ ଏବଂ ପ୍ରଦ୍ୟୁମ୍ନ ବଳଙ୍କର ପୁଣ୍ୟତିଥି। ପ୍ରଦ୍ୟୁମ୍ନ ବଳ ଜଣେ ସାଲିସ୍ ବିହୀନ ସାମ୍ବାଦିକ ଥିଲେ, ନେତା ମଧ୍ୟ ଥିଲେ ଏବଂ ଆଜି ଦିନରେ ଡିଜିଟାଲ ଏଜ୍ରେ ପ୍ରିଣ୍ଟ ମିଡ଼ିଆର ମଧ୍ୟ ଚାହିଦା ଅଛି, ଆବଶ୍ୟକତା ରହିଛି। ଏ କଥା ଯଦି କିଛି ପ୍ରିଣ୍ଟ ମିଡ଼ିଆ ଆଗରେ ରହିଛନ୍ତି ତେବେ ପ୍ରଗତିବାଦୀ ସେଥିରେ ଅନ୍ୟତମ। ମୁଁ ସାମ୍ବାଦିକତାରୁ ଆସିଛି ଏବଂ ପ୍ରଦ୍ୟୁମ୍ନଙ୍କୁ ଯେହେତୁ ରାଜନୈତିକ ପରିବାରରୁ ଆସିଛି ତାଙ୍କ ସହିତ ଆମ ପରିବାର ସମ୍ପର୍କ ଥିଲା, କିନ୍ତୁ ସାମ୍ବାଦିକ ହିସାବରେ ମୁଁ ଜାଣିଥିଲି ସିଏ ଜଣେ ଗୋଟେ ଯୋଦ୍ଧା ଥିଲେ। ଯାହା ବିଚାର କରୁଥିଲେ ଠିକ୍ ବୋଲି ତାଙ୍କ କଲମଟା ସେଇ ଦିଗରେ ଚଲାଉଥିଲେ, କେଉଁଠି ସାଲିସ୍ କରୁନଥିଲେ ସାଧାରଣ ଲୋକଙ୍କର ଅପଲିଫ୍ଟମେଣ୍ଟ ପାଇଁ। ସେଥିପାଇଁ ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଥିଲା ଏବଂ ସାମ୍ବାଦିକତା କରିବା ପୂର୍ବରୁ ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।